ପ୍ରଥମ ଓଡ଼ିଆ ଲେଖକ ଭାବେ ପ୍ରଫୁଲ୍ଲ ମହାନ୍ତି ଗ୍ରହଣ କରିଛନ୍ତି ସାହିତ୍ୟ ଏକାଡେମୀର ସମ୍ମାନଜନକ ପୁରସ୍କାର ଅନରାରୀ ଫେଲୋସିପ୍ ଆୱାର୍ଡ ଯେଉଁଟାକି ବିଦେଶୀ ଲେଖକମାନଙ୍କୁ ଆଗରୁ ମିଳୁଥିଲା ତେବେ ଏନେଇ ଅଧିକ ଆଲୋଚନା କରିବା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି ସାର୍ କଂଗ୍ରାଚୁଲେସନ୍ ପୁରା ଅର୍ଗସ୍ ପରିବାର ପକ୍ଷରୁ ସାର୍ କ'ଣ କହିବେ କେତେ ଖୁସି ଅଛନ୍ତି ବ୍ୟକ୍ତିଗତ ଭାବେ ଆଜି ଏହି ସମ୍ମାନ ମିଳିଲା ପରେ ଧନ୍ୟବାଦ ମୁଁ ଭାରି ଖୁସି ଯେ ଗାଁର ଲୋକଟେ ଏତେ ବଡ଼ ସମ୍ମାନ ପାଇବେ ଆଜ୍ଞା ମୁଁ କେବେ ବିଶ୍ୱାସ କରିନଥିଲି ତେଣୁ ଏ ସମ୍ମାନ କେବଳ ମୋ ପାଇଁ ନୁହେଁ ମୋ ଗାଁ ପାଇଁ ପୃଥିବୀର ସବୁ ଗାଁ ପାଇଁ ଯେଉଁଠି ଗାଁ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯାଉଛି ଆଜ୍ଞା ଏଥିପାଇଁ ସବୁ ସମସ୍ତେ ଅନ୍ଧବେଳେ ଅନେଇଛୁ କିଛି କରୁନୁ ସାରା ପୃଥିବୀଟା ପୁରା କଂକ୍ରିଟ ଜଙ୍ଗଲରେ ଭର୍ତ୍ତି ହୋଇଯିବ ସେଥିପାଇଁ ଲେଖକମାନେ କବିମାନେ ସାହିତ୍ୟିକମାନେ କଳାକାରମାନେ ଯେମାନେ ଚିନ୍ତା କରିପାରନ୍ତି ସେମାନେ ସମସ୍ତେ ସିନା କହିଲେ ହବ ଆପଣ ଭାବୁଛନ୍ତି କି ଗାଁର ଯୋଉ ସଂସ୍କୃତି ଥିଲା ଧୀରେ ଧୀରେ ଅପଚୟ ହେବାର ଲାଗୁଛି ଖାଲି ସଂସ୍କୃତି ନଥିଲା ଏଇ ଯୋଉ ଗାଁ ଥିଲା ଆଜ୍ଞା ତା ଉପରେ ଏ ଯୋଉ କୌଣସି ଡେଷ୍ଟ୍ରକ୍ସନ୍ ଚାଲିଛି ବାହାରୁ ଲୋକ ଆସି ସବୁ ତ ଡିଷ୍ଟ୍ରୟ କରୁଛନ୍ତି ଲୋକମାନେ ଅନେଇଛନ୍ତି କିଛି କରିପାରୁନାହାନ୍ତି ଏଇଟା ତ ଘଟୁଛି ମୋତେ ବଡ ଦୁଃଖ ଦେଉଛି ସେଇଟା କାହିଁ ଲଣ୍ଡନରେ ରହିଲା ବେଳେ କାହିଁକି ମାନେ କଣ କୋଉ କଥା ଆପଣଙ୍କୁ ଟଚ୍ କଲା ଯାହାଫଳରେ ମାଇ ଭିଲେଜ୍ ମାଇ ଲାଇଫ୍ ଓ ମାନେ ମାଇଣ୍ଡକୁ ଆସିଲା ଲେଖିବା ପାଇଁ ଭାବିଲେ ଏବଂ ସେ ବହିଟି ଏତେ ଆଦୃତି ହେଇଛି ସମସ୍ତେ ମଧ୍ୟ ପଢିବା ପାଇଁ ଚାହୁଁ ଚୁମ୍ବକରେ ଜାଣିବା ପାଇଁ ଚାହିଁବୁ ସେ ପୁସ୍ତକରେ ମାନେ କଣ କଣ ଜିନିଷ ଅଛି ଯୋଉଟାକି ସମସ୍ତେ ପଢିବା ଉଚିତ ସେ ଯୋଉ ଗାଁ ଜୀବନ ମୁଁ ଦେଖ ଚାହୁଁଥିଲି ବିଲା ଗାଁ ବିଶେଷ କେହି ଜାଣିନଥିଲି କିଛି ଇଣ୍ଡିଆରେ ଗାଁ ଅଛି କିଏ ଜାଣିଥିଲେ କେହି ଜାଣିନଥିଲି ଗାଁ ମୁଁ ଦେଖ ଚାହୁଁଥିଲି ଆମ ଗାଁଟା କେତେ ସୁନ୍ଦର ଗଛ ନଈ ପାହାଡ଼ ଧାନ ବିଲ ପଦ୍ମ ଫୁଲ ପର୍ବପର୍ବାଣୀ ଠାକୁରାଣୀ ଠାକୁର ଦୋଳ କେତେ ପୂଜା ପ୍ରତି ମାସରେ ବୋଝି ସମସ୍ତେ ହସୁଛନ୍ତି ଖେଳୁଛନ୍ତି କେତେ ସୁନ୍ଦର ଜୀବନ ସେଇଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି ପ୍ରଥମ ଓଡ଼ିଆ ଭାବେ ଆପଣ ଏଭଳି ସମ୍ମାନକୁ ଗ୍ରହଣ କରିଛନ୍ତି ଯୋଉଟାକି ଫରେନ୍ ରାଇଟର ମାନଙ୍କୁ ମିଳେ ସାହିତ୍ୟ ଏକାଡେମୀରୁ କିନ୍ତୁ ଏଜ୍ ଏ ଓଡ଼ିଆନ୍ କେତେ ପ୍ରାଉଡ୍ ମୁମେଣ୍ଟ ଫିଲ୍ ନିଶ୍ଚିତ ଭାବେ ଆମେ ତ ପ୍ରାଉଡ୍ ଫିଲ୍ କରୁଛୁ ବ୍ୟକ୍ତିଗତ ସ୍ତରରେ ଆପଣ କେତେ ଖୁସି ଅଛନ୍ତି ସାର୍ ଭାରି ଖୁସି ଏତେ ଖୁସି ଯେ ମୋ ନାଚିବାକୁ ଇଚ୍ଛା ହେଉଛି ଆଉ ସମସ୍ତେ ନାଚରେ ଭଲ ହୁଅନ୍ତା